ମୁନିସିପାଲ ଆଡମିନିଷ୍ଟ୍ରେସନର ଯେ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ଓବିସିସିର ଅଧ୍ୟକ୍ଷ ବି ଅଛନ୍ତି, ଚେୟାରମ୍ୟାନ୍ ଅଫ୍ ଓବିସିସି ବି ଅଛନ୍ତି। ଆଉ ସବୁଠୁ ରୁଚିକର କଥା ହେଲା ଯେ ସେ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ବି ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ୱାର୍କସ୍ ଡିପାର୍ଟମେଣ୍ଟ ବି ଅଛନ୍ତି। ଜଣେ ଲୋକ, ଜଣେ ବ୍ୟକ୍ତି ତିନିଟା ଭୂମିକାରେ ଅଛନ୍ତି। ଆପଣମାନେ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଯାଉଛି। ବହୁତ ବଡ଼ ରାଶିର ଏଇ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଚାଲିଛି, ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଶାବାସୀ ଅବଗତ। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଏ ଯେ ପୁରା ଯୋଜନା ଅଛି, ଜଣେ ଲୋକ ତିନିଟା ଭୂମିକାରେ ରହିବେ, ମୁଁ ଭାବୁଛି ଏଇଟା ସଂଯୋଗ ନୁହେଁ। ଆଉ ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ବି ୟାକୁ ସମର୍ଥନ କରିବେ। ଏଇଟା ସଂଯୋଗ ନୁହେଁ, ହିନ୍ଦୀରେ ଆମେ କହୁଛୁ ସୁନିୟୋଜିତ ସାଜିଶ, ଆମେ ଓଡ଼ିଆରେ କହିବା ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର। ଯେ ଟେଣ୍ଡର ଡାକୁଛନ୍ତି ସେହି ଠିକାଦାର, ଯେ ପଇସା ଦେଉଛନ୍ତି, ଟଙ୍କା ଦେଉଛନ୍ତି, ସେହି ପଇସା ଟଙ୍କା ନେବା ଲୋକ, ଏଇଟା କେମିତି ସମ୍ଭବ? ବନ୍ଧୁଗଣ, ଆର୍ଥିକ ନିୟମ ଥାଏ, ଆମେ କହୁଛୁ ଫାଇନାନ୍ସିଆଲ ପ୍ରୁଡେନ୍ସ। ଆର୍ଥିକ ନିୟମକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କର କାମ ହୁଏ ହେବା କଥା। ଆର୍ଥିକ ନିୟମକୁ କେମିତି ତିଳାଞ୍ଜଳି ଦିଆଗଲା ଏଠି? ସବୁ ପ୍ରକାରର ନିୟମର ଉଲ୍ଲଙ୍ଘନ କେମିତି ହେଲା, କାହିଁକି ହେଲା? ଯଦି ସୁନିୟୋଜିତ ଷଡ଼ଯନ୍ତ୍ର ଯଦି ହେଇନଥାନ୍ତା, ତାହେଲେ ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। ବନ୍ଧୁଗଣ, ଏ ଦିଗରେ ମୁଁ ତଥ୍ୟ ତର୍କ ସହିତ ଆସିଛି। ମୁଁ ଚେଷ୍ଟା କରୁଛି ଯେ କେବେ ବି ଆପଣ ସମସ୍ତଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ, ବିନା ତଥ୍ୟ, ବିନା ତର୍କ, ବିନା ସମୀକ୍ଷା, ବିନା ବିଶ୍ଳେଷଣ ମୁଁ ଯିବି ନାହିଁ। ଆଜି ବି ସମୀକ୍ଷା କରିଛି। ଆପଣ ସମସ୍ତଙ୍କୁ ଏ ଗୋଟିଏ କାଗଜ ମୁଁ ଦେଖାଇବାକୁ ଚାହୁଁଛି। 4 ନଭେମ୍ବର 2019 ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟର ଗୋଟିଏ ଫଇସଲା ଆସିଲା, ମୃଣାଳିନୀ ପାଢ଼ୀ ଭର୍ସେସ୍ ୟୁନିଅନ୍ ଅଫ୍ ଇଣ୍ଡିଆ କେସ୍। ସେଥିରେ ପାରା 23 ଅଛି। ପାରା 23ରେ ଓଡ଼ିଶା ରାଜ୍ୟ ସରକାରକୁ ସୁପ୍ରିମକୋର୍ଟ, ମୁଁ ପୁନରାବୃତ୍ତି କରିବି, ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି, କନ୍ସିଡରିଂ ଦ ଓଭରଅଲ୍ ସିଚୁଏସନ୍ ଆଣ୍ଡ ଦ ଫ୍ୟାକ୍ଟସ୍, ୱି ଡାଇରେକ୍ଟ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଟୁ ଡେପ୍ୟୁଟ୍ ଫୁଲ୍ ଟାଇମ୍ ଚିଫ୍ ଆଡମିନିଷ୍ଟ୍ରେଟର୍, ନଟ୍ ବାଇ ୱେ ଅଫ୍ ଏଡିସନାଲ ଚାର୍ଜ ଫୋର୍ଥ ୱିଥ୍। ବନ୍ଧୁଗଣ, ଏହି ଅର୍ଡ଼ର ହେଉଛି 4 ନଭେମ୍ବର 2019। ଆଜି 2022, 16 ମଇ ହେଇଗଲା, ପାଖାପାଖି 4 ବର୍ଷ ହେଇଗଲା। ଫୋର୍ଥ ୱିଥ୍ କୁହାଯାଇଥିଲା ଯେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ, ଜଣେ ଲୋକ ମୁଖ୍ୟ ପ୍ରଶାସକ SJTA ହିସାବରେ ରହିବ। ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ରାଜ୍ୟ ସରକାର ମାନିବାକୁ ବାଧ୍ୟ। କେଉଁ ପରିପ୍ରେକ୍ଷୀରେ, କାହିଁକି ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶର ଅବମାନନା କରିଛନ୍ତି? କେଉଁ ଇଣ୍ଟରେଷ୍ଟ ରହିଛି? ହ୍ୱାଟ୍ ଇଜ୍ ଦ ୱେଷ୍ଟେଡ୍ ଇଣ୍ଟରେଷ୍ଟ? ଏଇଟା ହିଁ ହେଉଛି ଆଜିର ପ୍ରଶ୍ନ। ମୁଁ ଭାବୁଛି ଯେ ଟେଣ୍ଡର ଡାକୁଛନ୍ତି ସେ ଠିକାଦାର ନ ହୁଅନ୍ତୁ, ଯେ ଟଙ୍କା ଦେଉଛନ୍ତି ସେ ଟଙ୍କା ନେବା ଲୋକ ନ ହୁଅନ୍ତୁ, ଏଇଟା ଆମ ସମସ୍ତଙ୍କ ପାଇଁ ଭଲ। ଆଉ ମୁଁ ଭାବୁଛି, ଆଉ ଥରେ କହିବି, ଏଇଟା ଆର୍ଥିକ ଅନିୟମିତତାର ଜ୍ୱଳନ୍ତ ଉଦାହରଣ।